ନମସ୍କାର। ବିଜୁ ଜନତା ଦଳ ତଥା ବିଜୁ ଜନତା ଦଳର ମୁଖିଆଙ୍କର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 19 ବର୍ଷର ନିରଙ୍କୁଶ ଶାସନ ଫଳାଫଳ, ତାଙ୍କର ଆବଶ୍ୟକ ରହିଛି ସ୍ପେଶିଆଲ ପ୍ୟାକେଜ୍ ଏବଂ କୃଷକମାନେ ଉପେକ୍ଷିତ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ବୋଲି ତାଙ୍କର ଦୃଢ଼ୋକ୍ତି। ବନ୍ଧୁଗଣ, ଦୁଇ ପଦ ଆ ଭିତରେ ମୁଁ ରଖିବି ଏ ବିଷୟରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସମାନ୍ତରାଳ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଠିକ୍ ସେଇଭଳି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ସୌଭାଗ୍ୟ ଯୋଜନା, ବିଜୁ ଜ୍ୟୋତି ଯୋଜନା, ଏହିଭଳି startup India, startup Odisha, startup India, standup India, standup Odisha, make in India, make in Odisha, ଏହିଭଳି 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେହି କାର୍ଯ୍ୟକ୍ରମର ସମାନ୍ତରାଳ କାର୍ଯ୍ୟକ୍ରମ, ସମାନ୍ତରାଳ ଯୋଜନା ରାଜ୍ୟ ସରକାର ଓଡ଼ିଶାରେ ପ୍ରଚଳନ କଲେ। ଯଦି ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଏଠି ଖର୍ଚ୍ଚ କରୁଛି, ସେ ଅର୍ଥକୁ ଯଦି ରାଜ୍ୟ ସରକାର ଆମ ରାଜ୍ୟରେ ପ୍ରଚଳିତ କରିଥାନ୍ତେ, ତାହେଲେ ସମାନ୍ତରାଳ ଭାବେ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚଟା ଆମର କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କର୍ମରେ ଆସିଥାନ୍ତା। ବନ୍ଧୁଗଣ, ମୋର କହିବାର ଅର୍ଥ ହେଉଛି, ଏମାନେ କୃଷି ମାରଣ ନୀତି କରୁଛନ୍ତି, ଯୁବ ବିରୋଧୀ ନୀତି କରୁଛନ୍ତି। ହଜାର ହଜାର କୋଟି ଟଙ୍କା ବିଜୁ ଯୁବ ବାହିନୀରେ ଖର୍ଚ୍ଚ କରି ଯୁବକମାନଙ୍କୁ ପ୍ରତାରିତ କରୁଛନ୍ତି। ମୁଁ ବି ମଧ୍ୟ ଜଣେ ଯୁବକ। ମୋ ପରି ହଜାର ହଜାର ଯୁବକ, ଲକ୍ଷ ଲକ୍ଷ ଯୁବକ ଆଜି ବେକାର ଅଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଏଭଳି ଏକ ସରକାର, ଏଭଳି ଏକ ଅପାରଗ ସରକାରକୁ ଆମେ ଜବାବ ମାଗିବା ପାଇଁ ଆସନ୍ତାକାଲି ଲୋୟର ପିଏମ୍ଜିରେ ଲକ୍ଷାଧିକ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଆମେ ମଧ୍ୟ ଯୋଗଦାନ କରିବା। ଓଡ଼ିଶାକୁ ଏଭଳି ଏକ ସରକାରଙ୍କ ଠାରୁ ବଞ୍ଚିତ କରେଇ ଏକ ନୂତନ ଓଡ଼ିଶା ଗଠନରେ ଭାଗିଦାରୀ ହେବା।